reporters today, Odisha's fastest growing web news channel. ରାଜ୍ୟ ସମବାୟ ସମିତିରୁ ଚାଷୀ ଋଣ ପାଇବା ପରିବର୍ତ୍ତେ ଚାଷୀଙ୍କୁ ମିଳୁଛି ଜୀବନ ବୀମା ବଣ୍ଡ। ଚାଷୀମାନେ 20,000 ଟଙ୍କା ଋଣ କରି ପାଇଛନ୍ତି 8,000 ଟଙ୍କା। ଜିଲ୍ଲା ସମବାୟ କର୍ମଚାରୀ ଋଣ ଚାଷୀମାନଙ୍କୁ ନ ଜଣାଇ ଋଣ ଟଙ୍କାକୁ ନେଇ କରିଛନ୍ତି ଜୀବନ ବୀମା। ଶତାଧିକ ଋଣ କରୁଥିବା ଭାଗ ଚାଷୀଙ୍କୁ ଠକିଛନ୍ତି ସେବା ସମବାୟ ସମିତିର ସମ୍ପାଦକ। ଏମିତି ଋଣ ହେରଫେର ଜାଲିଆତି ଅଭିଯୋଗ ହୋଇଛି ଜଗତସିଂହପୁର ଜିଲ୍ଲା ଏରସମା ସମବାୟ ସମିତି ଅଧୀନସ୍ଥ ନୂଆଗାଁ ସେବା ସମବାୟ ସମିତି ସମ୍ପାଦକ ନାରାୟଣ ବାରିକଙ୍କ ନାଁରେ। ଠକାମିର ଶିକାର ହୋଇଛନ୍ତି ଏରସମା ବ୍ଲକ ଗଡ଼କୁଞ୍ଜଙ୍ଗ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଭାଗ ଚାଷୀ। ଚାଷୀମାନଙ୍କୁ ଋଣ ଟଙ୍କାକୁ ନେଇ ସେମାନଙ୍କୁ ନ ଜଣାଇ DHFL ନାମକ ଏକ ବେସରକାରୀ ବୀମା କମ୍ପାନୀରେ ଜୀବନ ବୀମାଭୁକ୍ତ କରିଛନ୍ତି ନାରଣ ବାରିକ। ଏପରିକି ଚାଷୀମାନଙ୍କୁ ଋଣ ବହି କିମ୍ବା ଋଣ କରିଥିବାର କୌଣସି ପ୍ରମାଣପତ୍ର ନ ଦେଇ ଲକ୍ଷ ଲକ୍ଷ ଋଣ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଭାଗ ଚାଷୀ ଜଗତସିଂହପୁର ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତିଙ୍କୁ ଭେଟି ଜିଲ୍ଲାପାଳଙ୍କୁ ଜଣାଇବା ସହ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ରାଜ୍ୟ ସମବାୟ ଜିଲ୍ଲା ମଣ୍ଡଳ ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ମଣ୍ଡଳ ଅଧିକାରୀ ବାମଦେବ ସିଂ କହିଛନ୍ତି ଯେ ଆମେ ଏହାର ସଠିକ୍ ତଦନ୍ତ କରି ଋଣ ଘୋଟାଲା କରିଥିବା ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଅଭିଯୋଗର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା କଂଗ୍ରେସ ଦାବି କରିଛି। ଆମେ ଲୋନ୍ କରିଥିଲୁ ଖରିଦ ପାଇଁ 20,000 ଟଙ୍କା ଦେବ ବୋଲି କହିଥିଲା, 20,000 ଟଙ୍କା ନ ଦେଇ 8,000 ଟଙ୍କା ଦେଇକିରି ଆମ ପଇସା ସବୁ ହଡପ କରିଲେ। ଯେଉଁମାନଙ୍କୁ କୃଷି ଋଣ ଦେବା ନାଁରେ ସୋସାଇଟି ମାଧ୍ୟମରେ ତାଙ୍କୁ ଠକେଇ କରାହେଇଛି ଏବଂ ଋଣ ହେଇଛି ତାଙ୍କ ଆକାଉଣ୍ଟକୁ ପଇସା ଯାଇକି ପଇସା ଏମାନେ ଉଠେଇ ନାହାନ୍ତି, ପଇସା ଅନ୍ୟମାନେ କି ଉଠେଇ ନେଇଯାଇଛନ୍ତି। ତେଣୁକରି ସେ ସମ୍ବନ୍ଧରେ ଏମାନେ ଆଜି ଜିଲ୍ଲାପାଳଙ୍କ ପାଖରେ ଏସ୍ପିଙ୍କ ପାଖରେ ଅଭିଯୋଗ କରିଛନ୍ତି, ତାର ତୁରନ୍ତ ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଯଦି ଏହି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଆ ନଯାଏ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନ କରାଯିବ। ଏଇଟା ସ୍ପଟରେ ଯାଇକରି ଭେରିଫିକେସନ କଲେ ଏବଂ ତାର ଇନକ୍ୱାରୀ କଲେ ଜଣାପଡ଼େ ଆକ୍ଚୁଆଲ ପୋଜିସନଟା କ'ଣ। ଠିକ୍ ଅଛି, ଦେଖାଯିବ ତାକୁ କ'ଣ ହେଇଛି। ଆମେ ଖୁବ୍ ଶୀଘ୍ର ଏହାର ଇନକ୍ୱାରୀ କରି ଯାହା ତଦନ୍ତ କଲାପରେ ଯାହା ଷ୍ଟେପ୍ ନିଆଯିବ। ଏରସମା ଅଞ୍ଚଳରେ ମାନେ ସବୁ ଆସିଥିଲେ, ମାନେ ଆମର ଯୋଉ ପାକ୍ସ ବା କୋଅପରେଟିଭ ସୋସାଇଟି ଯୋଉ ରହିଛି, ସୋସାଇଟି ଅଣ୍ଡରରେ ବିଭିନ୍ନ ପ୍ରକାର ସବୁ ଗ୍ରୁପ ସବୁ ରହିଛି, ସେ ଗ୍ରୁପ ମାନେ ବିଭିନ୍ନ ଆକ୍ଟିଭିଟି କରିବା ପାଇଁ ମାନେ ସୋସାଇଟିରୁ ଲୋନ୍ ନେଇଥାନ୍ତି। ତାଙ୍କ କଥାବାର୍ତ୍ତା ସହିତ ଆଲୋଚନା କରି ମୁଁ ଯାହା ଜାଣିଲି ଆଉ ତାଙ୍କ ନାଁରେ ମଧ୍ୟ ଲୋନ୍ ସବୁ ସେଙ୍କ୍ସନ୍ ହୋଇଛି, ଆଉ କିନ୍ତୁ ଲୋନ୍ ଟଙ୍କା ତାଙ୍କ ପାଖକୁ ଯାଇନାହିଁ ଏବଂ ଲୋନ୍ ଟଙ୍କା ମାନେ ୱିଥ୍ଡ୍ର ହୋଇଯାଇଛି ମାନେ ସୋସାଇଟିର କର୍ମକର୍ତ୍ତାଙ୍କ ଦ୍ୱାରା, ଯାହା ଆଲିଗେସନ୍ ସେମାନେ କହୁଛନ୍ତି। ଏମାନେ ଜାଣିନାହାନ୍ତି କିନ୍ତୁ ଟଙ୍କା ଏମାନଙ୍କ ପାଖକୁ ଆସିନାହିଁ, କିନ୍ତୁ ସୋସାଇଟିର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନେ ହିଁ ଟଙ୍କାକୁ ସବୁ ୱିଥ୍ଡ୍ର କରି ନେଇଯାଇଛନ୍ତି, ଯେଉଁଟାକି ମାନେ ଏମାନେ ଗୋଟେ ଆଲିଗେସନ୍ କରିଛନ୍ତି ଏବଂ ତା ବାବଦରେ ସେମାନେ ଗୋଟେ ଆଜି ଦାୟୀପତ୍ର ଦେଲେ। ଏଇଟାକୁ ମୁଁ ଗୋଟେ ଡିଟେଲ ଲେଖିକିରି କଲେକ୍ଟରଙ୍କୁ ଜଣାଇଦେବି, ଯେହେତୁ କଲେକ୍ଟର ଯେ ଟୁଲ୍ରେ ଅଛନ୍ତି, ଆଉ ତେଣୁ ମୁଁ ଜଣାଇ ଦେଲା ପରେ କଲେକ୍ଟର ଯାହା ଆପଣ ନିଷ୍ପତ୍ତି ନେବେ ଏଇଟା। ଜଗତସିଂହପୁର ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।